ମା ବିରଜା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ। ଏଠାକାର ପାଣି ପବନରେ ମା ବିରଜା, ଏଠାକାର ଧୂଳି ମାଟିରେ ମା ବିରଜା, ପ୍ରତିଟି ଅଣୁରେ ମା ବିରଜାଙ୍କ ସ୍ଥିତି। ମା ସକଳ କାରଣର ସିଏ ହିଁ କାରଣ। ବର୍ଷ ତମାମ ଆମ ଜୀବନର ଧାରା, ଆମ ପୂଜା ପରମ୍ପରା ସବୁ ତାରି ନାମରେ ନିର୍ଘଣ୍ଟ କରାଯାଏ। ତାରି ନାଁରେ ପଞ୍ଜିକା, ବିରଜା ପାଞ୍ଜି। ମାଆଙ୍କ ପାଖରେ ନୀତି ସକାଳ ସଞ୍ଜରେ ଭିଡ଼ ଜମେ। ମା ଗହଳ ଚହଳକୁ ଭଲ ପାଆନ୍ତି। ଭକ୍ତ ଯେମିତି ମାଆଙ୍କ ପାଖକୁ ଆସିବାକୁ ଆତୁର, ମା ବି ସେମିତି ଭକ୍ତଙ୍କ ମେଳରେ ରହିବାକୁ ପସନ୍ଦ କରନ୍ତି। ଇଏ ହିଁ ତ ଭାବ ମା ସହିତ ସନ୍ତାନର। ପହଡ଼ ଖୋଲିବାର ଯଥେଷ୍ଟ ପୂର୍ବରୁ ପୁଣି ପହଡ଼ ପଡ଼ିବା ପର୍ଯ୍ୟନ୍ତ ପୂଜକଠୁ ସେବକ ସମସ୍ତେ ଏଠି ମାଆଙ୍କ ନୀତିକାନ୍ତିରେ ବ୍ୟସ୍ତ ରୁହନ୍ତି। ତାରି ଭିତରେ ନିଜର ଦୁଃଖ ଜଣାନ୍ତି, ପୁଣି ଜଗତର ମଙ୍ଗଳ ମନାସି ମାଆଙ୍କ ନିକଟରେ ଗୁହାରି କରନ୍ତି। ଜୟ ମା ବିରଜା। ମାଆଙ୍କ ଆଶୀର୍ବାଦରେ ମାଆଙ୍କ ସେବା ଏତ ମୁଁ କରୁଛି। ମାଆଙ୍କ ସେବା ସଦାବେଳ ପାଇଁ ମୁଁ କରିପାରୁଛି। ମାଆଙ୍କୁ ସଦାବେଳ ପାଇଁ ଆସି ଖରିକି ପାରୁଛି। ଏଇ ଦାଣ୍ଡ ଖରିକି ମୋର ପେଟ ପୋଷିବି। ମାଆ ମୋ ପାଖରେ ସଦାବେଳ ପାଇଁ ରହିବେ। ମାଆ ଶକ୍ତି ସ୍ୱରୂପିଣୀ ନାରାୟଣୀ ମାଆ, ତାଙ୍କ ବିନା ନାହିଁ ମୋର ଆଶ୍ରା ଆଉ କେହି। ତାଙ୍କ ପାଦ ତଳେ ମୋର ସଦାବେଳ ପାଇଁ ନିବିଷ୍ଟ ଆଶୀର୍ବାଦ କରିଛି। ମାଆ ମୋର ସଦାବେଳ ପାଇଁ ମୋତେ ସହାୟତା ହୋଇଛନ୍ତି। ମାଆ ବିନା ମୁଁ ଆଉ ଅନ୍ୟ ଜାଗାକୁ ନୁହଁ। ମାଆଙ୍କର ଆଶୀର୍ବାଦ ତଳରେ ମୁଁ ସଦାବେଳେ, ତାଙ୍କ ପାଦ ପଦ୍ମ ତଳରେ ସେ ପଦ୍ମମୁଖ ମୁହଁରେ ମୁଁ ସଦାବେଳ ପାଇଁ ମାଆଙ୍କ ଆଶୀର୍ବାଦ ରହିଛି। ଜୟ ମା ବିରଜା। ଦେବୀ ବିରଜାଙ୍କ ପ୍ରାତ୍ୟହିକ ପୂଜା ଆରାଧନା ଭୁବନେଶ୍ୱରୀ ମନ୍ତ୍ରରେ କରାଯାଇ ଜନ୍ମାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ଦେବୀଙ୍କୁ ବନଦୁର୍ଗା ମନ୍ତ୍ରରେ ପୂଜା କରାଯାଏ। ଦେବୀଙ୍କର ସୁନକ୍ଷେତ୍ର ତ୍ରିବେଣୀ ଅମାବାସ୍ୟା ଦିନ ଦେବୀଙ୍କୁ ସାବିତ୍ରୀ ମନ୍ତ୍ରରେ ଆରାଧନା କରାଯାଏ। ସାରା ଓଡ଼ିଶାର ଦେବୀପୀଠମାନଙ୍କଠାରୁ ଏ ପୀଠର ପୂଜା କର୍ମାଣୀ ଟିକିଏ ସ୍ୱତନ୍ତ୍ର। ମା ବିରଜା ଦେବୀଙ୍କୁ କେନ୍ଦ୍ର କରି ଯାଜପୁର ଅଞ୍ଚଳ ଏକଦା ତନ୍ତ୍ରକ୍ଷେତ୍ର ଭାବରେ ସମଗ୍ର ଭାରତରେ ବିଶେଷ ପ୍ରସିଦ୍ଧି ଲାଭ କରିଥିଲା। ମାଆଙ୍କ ସନ୍ଧ୍ୟା ଆଳତୀ ଅତୀବ ମନୋରମ। ଆଳତୀ ସମୟରେ ଘଣ୍ଟବାଦ୍ୟରେ ପ୍ରକମ୍ପିତ ହୁଏ ମାଆଙ୍କ ମନ୍ଦିର ଭେଡ଼ା। କେହି କେହି କୁହନ୍ତି ମା ତନ୍ତ୍ରମନ୍ତ୍ର ସହିତ ଘଣ୍ଟ ଘଣ୍ଟାରେ ବି ସନ୍ତୁଷ୍ଟ। ନୀତି ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ଦେଖିବାକୁ ଏଠାରେ ସ୍ଥାନୀୟ ଭକ୍ତଙ୍କର ଭିଡ଼ ଜମେ। ଆହୁରି ବି ସକାଳୁ ସନ୍ଧ୍ୟା ଯାଏଁ ସେବକମାନେ ମାଆଙ୍କ ସେବାରେ ନିଜକୁ ନିମଗ୍ନ ରଖନ୍ତି। ଗଣପତିର୍ ଫଣି ସମ୍ରାଟ ଜ୍ୟୋନିଲିଙ୍ଗ ଚୂଡ଼ା ରଚୟିତ ବିରଜାମି ମଙ୍ଗଳ ମଙ୍ଗଳାନ ମା ବିରଜା ଜଗତର କଲ୍ୟାଣ କରନ୍ତୁ। ସକାଳ ପ୍ରାତଃ ସମୟରେ ମାଆଙ୍କର 4:05 ମଙ୍ଗଳ ଆଳତୀ, ପୁଣି 6:05-10 ଭିତରେ ଚନ୍ଦନ ଲାଗି ବାଲ୍ୟ ଭୋଗ, ପୁଣି ତାପରେ 12:12 ବଡ଼ ସିଂହାର, ପରେ ନୀତି ଅନ୍ନ ନୀତି ସରିଲା ପରେ ପୁଣି ଗୋଟାଏରେ ପହଡ଼, ପହଡ଼ ପରେ 3:00 ପହଡ଼ ଖୋଲିଲା ପରେ ମାଆଙ୍କର ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ତାପରେ ଗଲା ତାପରେ ଯାଇକି ସନ୍ଧ୍ୟା ଆଳତୀ ପରେ ରାତି 8:10-15 ଭିତରେ ବଡ଼ସିଂହାର, ପୁଣି ରାତିର ନୀତି ସରିଲା ପରେ ତାଙ୍କର ସମାପ୍ତ, ରାତି 10:00 ତାଙ୍କର ବିଶ୍ରାମ, ତାପରେ ପୁଣି ପ୍ରାତଃ ସମୟରେ ପୁଣି ଯଥାରୀତି 3:00 ପୁଣି ଉଠି 4:10 ମଙ୍ଗଳ ଆଳତୀ, ପୁଣି ଯଥାବିଧି ଏହିପରି ହୋଇଥାଏ। ତନ୍ତ୍ରଶାସ୍ତ୍ରରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, କାଶୀ ବାସେ ଦିନାନ୍ୟଷ୍ଟୌ ଦିନେକଂ ପୁରୁଷୋତ୍ତମେ ତଦେବ କୋଟି ଗୁଣିତମ୍ ବିରଜା ମୁଖ ଦର୍ଶନେ। ଅର୍ଥାତ୍ କାଶୀରେ 8 ବାସ କଲେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ଧାମରେ ଗୋଟିଏ ଦିନ ବାସ କଲେ ମନୁଷ୍ୟ ଯେଉଁ ପୁଣ୍ୟ ଫଳ ଲାଭ କରିଥାଏ, ଥରେ ମାତ୍ର ମା ବିରଜାଙ୍କର ସେଇ ଶାନ୍ତକାନ୍ତ କମନୀୟ ମୂର୍ତ୍ତି ଏବଂ ତାଙ୍କର ମୁଖମଣ୍ଡଳକୁ ଦର୍ଶନ କଲେ ମନୁଷ୍ୟର ସମସ୍ତ ପାପ ତାପ ଦୂରୀଭୂତ ହୋଇ ସେ ନିର୍ମଳତ୍ୱ ଲାଭ କରେ, ସେ ମୁକ୍ତି ଲାଭ କରେ। ସବୁ ସ୍ୱତନ୍ତ୍ରତା ଭିତରେ ମା ବିରଜାଙ୍କ ପୀଠରେ ଦୁର୍ଗାପୂଜାରେ ବି ସ୍ୱତନ୍ତ୍ରତା ରହିଛି। ଶାରଦୀୟ ଦୁର୍ଗାପୂଜାରେ 5 ନବମୀ ପର୍ଯ୍ୟନ୍ତ ଦେବୀଙ୍କର ଚଳନ୍ତି ପ୍ରତିମାକୁ ଏକ ସୁବିଶାଳ ରଥରେ ବସାଇ ମନ୍ଦିର ବିଢ଼ାର ଚତୁର୍ଦ୍ଦିଗରେ ପରିକ୍ରମା କରାଯାଏ।
नवमी दिन राति चलती प्रतिमा को एक शोभायात्रा रे मंदिर निकटस्थ लाखबिंधा पड़िया को नियाजाए एवं देवी द्वारा सेठार अस्त्रचालना और लाखबिंधा कार्यर शुभदान करा जाय थाए। एभली शारदीय पूजा आउ क्यों देवी क्षेत्र रे देखिबा विरल। अन्य मंदिर मानकरे देवींकर रूप भक्तटिए देखिबार सुजोग पाई थाए। हेले देवी बिरजांको मुखमंडल छड़ा अन्य अंग दर्शन करिया पई बारण। ये पीठर स्वतंत्रतार आउ एक उदाहरण। से सृष्टिर आदि कारण, से सकल जीवजगतर पालनकर्त्री। माँक दर्शन मात्र के जीवनर सकल असंतोष दूर हो जाए। अभय बेदी उपरे माँ अभयदायिनी, माँ सर्वदा ध्यानमग्ना, माँ आदि दुर्गा। तांको आराधनारे सकल दुख दूर हुए। ता द्वारे ठिया हुई भक्तटिए दुई हाथ जोड़ी कहे, जय माँ दुख हरिणी बिरजा ठाकुराणी। बैतरणी तटिनी अभयदायिनी माँ बिरजा, पुराणरु किंवदंती जाए सबुठि तार स्थिति स्वाक्षरित। मार आविर्भाव रे स्वतंत्रता अछि, मार पूजा पद्धति रे स्वतंत्रता रहिछि। माँ बिरजा यज्ञ अनलरु आविर्भूता, माँ बिरजा शुभ्र वस्त्र परिहिता। से दुख विनाशिनी अभयदायिनी, से संहारकारिणी, से पुणि शांति प्रदायिनी। ए पवित्र पीठरु ए जगतर शुभमनासी माँ को कोटि प्रणाम। Thank you.